ସମସ୍ତେ ସବୁ କାମ କରୁଛନ୍ତି ଏସ୍ପି ଏବଂ କଲେକ୍ଟର। ସେଇଥିପାଇଁ ବିଜେପି ହଉ କଂଗ୍ରେସ ହଉ ଅନେକ ସମୟରେ ଆପଣ ଶୁଣିଥିବେ ସେମାନେ ଅଭିଯୋଗ କରନ୍ତି ଏମାନେ ହେଉଛନ୍ତି ଜିଲ୍ଲା ସଭାପତି ଆଉ ସମ୍ପାଦକ। ଇଏ ପାଟକୁରା ସହିତ ତାକୁ ଯୋଡ଼ା ଯାଇପାରେ କି? ନାଇଁ ଦେଖନ୍ତୁ, ଏଠି ଯୋଉ ମେସେଜଟା ଯାଉଛି ସେ ମେସେଜଟା ସେୟା ନୁହେଁ। ଏଠି ବିଜୟ ଅମୃତରାଜଙ୍କ ବିଷୟରେ ବି ଆମକୁ ଜାଣିବାର ଅଛି। ବିଜୟ ଅମୃତରାଜ ଜଣେ ଆଇଏଏସ୍ ଅଫିସର ଯିଏକି ସ୍ୱାଧୀନ ଭାବରେ କାମ କରିବାକୁ ଚେଷ୍ଟା କରନ୍ତି। ଆଚ୍ଛା, ତାଙ୍କୁ ଗୋଟେ ଭେଲ୍ଡ ଥ୍ରେଟ୍ ଏଟା ଦିଆଯାଉଛି, ଇନଡାଇରେକ୍ଟ ପ୍ରେସର ଦିଆଯାଉଛି, ୟୁ ଫଲ ଇନ୍ ଲାଇନ୍, ସିଧା ତାଙ୍କୁ ଏ ମେସେଜଟା ଦିଆଯାଉଛି, ଆପଣ ଲାଇନ୍ କି ଆସନ୍ତୁ, ଏ ମେସେଜଟା ଦେବାଶିଷ ଆପଣଙ୍କର ସାମନ୍ତରାୟ ତାଙ୍କ ମେସେଜରେ ଦଉଛନ୍ତି ଯେ ଏଠି ଆଉ କେହି କିଛି ନୁହନ୍ତି, ମୁଁ ପ୍ରଭାରୀ ଏବଂ ପ୍ରଣବ ପ୍ରକାଶ ଦାସ ଅର୍ଗାନାଇଜିଂ ସେକ୍ରେଟାରୀଙ୍କ ଘରେ କଥା ହେଇଛି। ଏଠି ଆପଣଙ୍କର ସଞ୍ଜୟ ଅଗ୍ରୱାଲ ଇଏ ହିଁ ସିଏ ହଉଛନ୍ତି ମୁଖ୍ୟ। ଏଠି ମାନେ ଗୋଟେ ମେସେଜ ଦଉଛନ୍ତି ଯିଏ MLA ଥାନ୍ତୁ, ଜନପ୍ରତିନିଧି ଥାନ୍ତୁ ନା କାହିଁକି, ତାଙ୍କର ଯଦି ପୁଅ ଅଛି, ସ୍ୱାମୀ ଅଛି କି କଣ ଅଛି, ଏଠି ବିଜୁ ଜନତା ଦଳର ତାଙ୍କ ସିଏ ହଉଛନ୍ତି ଡି ଫ୍ୟାକ୍ଟୋ ବା ଯାହାକୁ କୁହନ୍ତି ପୁରା କ୍ଷମତାଧିଷ୍ଠ ସିଏ ହଉଛନ୍ତି ଅଧିକାରୀ ବା ସେ କାମ କରିପାରିବେ, ଏଇଟା ତାଙ୍କ ଦଳର ନୀତି ବୋଲି ସେ କଥା ସ୍ପଷ୍ଟ ଭାବରେ କହୁଛନ୍ତି। କଲେକ୍ଟର ଗୋଟେ ବାର୍ତ୍ତା ଦଉଛନ୍ତି, ୟୁ ହାଭ୍ ଟୁ ଆକ୍ସେପ୍ଟ ଦିସ୍, ୟୁ ରିଜେକ୍ଟ ଆପଣଙ୍କର ଆଉ ଜଣେ। ତାପରେ ଆପଣଙ୍କର ବାଇକ୍ରେ ଦେଖନ୍ତୁ ଜଣେ ନେତା ଭାଷଣ ଦଉଛନ୍ତି, ସିଏ ଯିଏ ଆମ ପଞ୍ଚାୟତରେ 6-7 ପଞ୍ଚାୟତରେ ଯିଏ ଆସି ହସ୍ତକ୍ଷେପ କରିବା କହୁଛନ୍ତି, ତାଙ୍କୁ ଦୃଢ ଜବାବ ଦିଅନ୍ତୁ। ସେ କାହାକୁ ଇଙ୍ଗିତ କରୁଛନ୍ତି? ସେ ଅତନୁ ସବ୍ୟସାଚୀଙ୍କର ଲୋକଙ୍କୁ ଇଙ୍ଗିତ କରୁଛନ୍ତି, ଆଚ୍ଛା ମାନେ ସିଏ ଏଇ ସଭାରେ ଯିଏ ଅଛନ୍ତି ସିଏ ହଉଛନ୍ତି ଆପଣଙ୍କର ତାଙ୍କର ଲୋକ ଯୋଉମାନେ ଅଛନ୍ତି, ଆପଣଙ୍କର ସଞ୍ଜୟ ଅଗ୍ରୱାଲଙ୍କ ଲୋକ ଏବଂ ଦେବାଶିଷ ବାବୁଙ୍କର ଲୋକ, ସିଏ ବି ତାପରେ ଭାଷଣରେ ଆପଣଙ୍କର ବାଇକ୍ରେ ଯାହା ଅଛି ସିଏ ଇନଡାଇରେକ୍ଟଲି ଅତନୁ ବାବୁଙ୍କ କ୍ୟାମ୍ପକୁ ଧମକ ଦଉଛନ୍ତି, ତାଙ୍କୁ ଆପଣ ଜବାବ ଦିଅନ୍ତୁ। ତ ଏଠି ବହୁତ ବିଭକ୍ତ, ଯେମିତି ଡେରାବିଶରେ ସରୋଜଙ୍କର ଗୋଟାଏ ଦଳ, ସେଠି ଉତ୍କଳ ପରିଡ଼ାଙ୍କର ଗୋଟେ ଦଳ, ଆପଣଙ୍କର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କଳାବୁଦା ପଞ୍ଚାୟତ ରହିଛି, ଆପଣଙ୍କର ଗରଦପୁର ପଞ୍ଚାୟତର ଗରଦପୁର ସାନ ଡଙ୍ଗା ବଡ ବେତରା ଏଗୁଡା ରହିଛି, ଆପଣଙ୍କର ଆମର ରାଜାବାବୁଙ୍କର ରଣଧୀର ପ୍ରତାପ ସ୍ୱାଇଁଙ୍କର ସେଠାରେ ଚାଲିଛି, ସବୁ ବିଭିନ୍ନ ଏରିଆ ବଣ୍ଟା ହେଇଛି। ସେଠି ପାଟକୁରା ଯୋଉ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଏଖାନେ ଅନାହତ, ଯୋଉ ଲୋକ ଭୋଟ ଦେଇ ସାରିଛନ୍ତି ଦେଆର ଇନ୍ କନଫ୍ୟୁଜନ ହୁ ଇଜ ଦେଆର ଆକ୍ଚୁଆଲ ଲିଡର, ସେମାନେ ଜାଣିପାରୁନାହାନ୍ତି। ଆପଣ ଯୋଉ କଥା କହୁଛନ୍ତି ଏଠି ପାଟକୁରାରେ ଯୋଉ ଗଣିତ ବା ସମୀକରଣ ଯାହା ଅଛି ବିଜେଡ଼ିର ଅଭ୍ୟନ୍ତରୀଣ କନ୍ଦଳ କଥା ଆମେ ପଚାରୁଛୁ, ପୁରା ରାଜ୍ୟ କଥା। ଅନ୍ୟ ସ୍ଥାନରେ ଯାହା ସୁରତ ବାବୁ ଏଠି ଅଭିଯୋଗ କରୁଛନ୍ତି ବା ଅତୀତରେ ବିଜେପି ତ ଅଭିଯୋଗ କରିଛି ଯେ ସେମାନେ ଯେଉଁମାନେ ଜିଲ୍ଲାପାଳ ସେମାନେ ମୁରବୀ, ସେମାନଙ୍କ ହିସାବରେ ହିଁ ଶାସନ ଚାଲୁଛି, ଏମାନଙ୍କର କୌଣସି ଭୂମିକା ନାହିଁ, ବା ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଗୌଣ, ସେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ। ସେଇଟା ଅନେକ ଜିଲ୍ଲାରେ ସେଇଟା ଠିକ ଅଛି, କିନ୍ତୁ କେନ୍ଦ୍ରାପଡ଼ାରେ ଏଠି ଯେହେତୁ ଜଣାପଡୁଛି ବିଜୟ ଅମୃତରାଜ ଆପଣଙ୍କର ସେ ଆଗରୁ ଥିଲେ ରାୟଗଡ଼ା ଇତ୍ୟାଦିରେ ଥିଲେ, ସେଠି ସେ ମାନେ ଏଇଟାକୁ ଗ୍ରହଣ କରିପାରି ନାହାନ୍ତି, ବୋଧ ହୁଏ ସେ ଜାଣିଥିବେ ସେ ଯେ ଅତନୁ ବାବୁଙ୍କର ୱେଟ ଟିକେ ଅଧିକ ଅଛି, ତାଙ୍କ ହିସାବରେ କିଛି କାମ କରିଥିବେ କି ଅନ୍ୟମାନେ ଡେରାବିଶ ବ୍ଲକରେ ଅଛନ୍ତି ଚେୟାରମ୍ୟାନ ତାଙ୍କ ହିସାବରେ କାମ କରିଥିବେ, ଉତ୍କଳ ପଡ଼ିଆ ହିସାବରେ କାମ କରିଥିବେ, ତାଙ୍କୁ ଗୋଟେ ମେସେଜ ଦିଆଯାଉଛି ଯେ ଆମେ ଇଏ ହଉଛନ୍ତି ପ୍ରକୃତରେ ଆପଣଙ୍କର ସାବିତ୍ରୀ ଅଗ୍ରୱାଲଙ୍କ ପୁଅ, ସିଏ ପଲିଟିକାଲ ମାନେ ତାଙ୍କର ହଉଛନ୍ତି ଇନହେରିଟର, ସେ ଲିଗାସିକୁ ରିପ୍ରେଜେଣ୍ଟ କରୁଛନ୍ତି।